ରଥଯାତ୍ରା ଭିଡ଼ରେ 96 ଜଣ ଅଚେତ, ନଡ଼ିଆ ମାଡ଼ରେ ମହିଳା ପୋଲିସ ରକ୍ତାକ୍ତ। ରଥରେ ଲାଗିଲା ବିଦ୍ୟୁତ ତାର, ଜଣେ ମୃତ, 7 ଗୁରୁତର। ବାଲେଶ୍ୱର, ଗୋଟିଏ ବି ଭୋଟ ପାଇବେନି ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନ ରାଜ୍ୟରେ ରାଜ୍ୟରେ NDAକୁ ମିଳିବ ଝଟକା, ଦ୍ରୌପଦୀଙ୍କୁ ମିଳିନପାରେ ଗୋଟିଏ ବି ଭୋଟ। କରୋନା ସଂକ୍ରମିତକୁ ନେଇ ବଡ଼ ତଥ୍ୟ ଦେଲା ହୋ, ହୋଇପାରେ ବଡ଼ ବେମାରୀ। ଥମୁନି ଉଦୟପୁର ତାତି, ରାଜସ୍ଥାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଫୁଲବାଣୀର ଘୋଷଯାତ୍ରାରେ ନୟାଗଡ଼ର ରାଣୀ ତଥା କନ୍ଧମାଳର ପୂର୍ବତନ ସାଂସଦ। ନୂଆ ବସ୍ଷ୍ଟାଣ୍ଡରୁ ଗଡ଼ିଲା ଘରୋଇ ବସ୍ ବଲାଙ୍ଗୀର। ଜି ନ୍ୟୁଜ୍ରୁ ଇସ୍ତଫା ଦେଲେ ସୁଧୀର ଚୌଧୁରୀ। ଏକନାଥଙ୍କୁ ଦଳର ସମସ୍ତ ପଦରୁ ହଟାଇଲେ ଶିବସେନା ସୁପ୍ରିମ ଉଦ୍ଧବ ଠାକରେ। ଏଥର ଆହୁରି ଡରିବେ ପାକିସ୍ତାନ ଚାଇନା, ବିନା ପାଇଲଟରେ ଉଡ଼ିଲା ଯୁଦ୍ଧ ବିମାନ। ରୋଷେଇ ଗ୍ୟାସ୍ ସବସିଡ଼କୁ ନେଇ ସରକାରଙ୍କର ନୂଆ ଯୋଜନା। ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ ପରେ ବଢ଼ିଲା କଂଗ୍ରେସର ଚିନ୍ତା। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସ୍ୱର ଉଠାଇଲା, ସ୍ୱର ବଦଳାଇଲା ମମତା, ସ୍ୱର ବଦଳାଇଲେ ମମତା। ବିଜେଡି ଦେଲାନି ମନ୍ତ୍ରୀ ପଦ, ବିଜେପି ଦେବ ବିରୋଧୀ ଦଳ ନେତା ପଦ, ଚର୍ଚ୍ଚାରେ ବିଷ୍ଣୁ ସେଠୀ। 4ରେ ଆସୁଛି ଲଘୁଚାପ, ଭିଜିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ହେବା ପରେ ଏକନାଥ ସିନ୍ଧେ କହିଲେ, ଆମେ ସେମିତି କିଛି ଭୁଲ କରିନାହୁଁ, ଉଦ୍ଧବ ଠାକରେଙ୍କ ସହ ଥିବା ଭୁଲ ବୁଝାମଣା ଦୂର କରିବୁ କହିଲେ ବିଦ୍ରୋହୀ। ଯାତ୍ରା ଜଗତକୁ ଓହ୍ଲାଇବେ ଚକୋଲେଟ୍ ରଙ୍ଗମଞ୍ଚ, ପ୍ରଥମ ଭେଟି ବଞ୍ଚିପାରିବିନି ତ ବିନା। ଜେଲ୍ରେ ମୋତେ ଦୁର୍ବ୍ୟବହାର କରିବା ସହ ମାଡ଼ ମରାଯାଉଥିଲା କହିଲେ ମରାଠୀ ଅଭିନେତ୍ରୀ କେତେ କିଛି ଥିଲେ। ଉଦୟପୁର ହତ୍ୟା, ଆଉ 2 ଅଭିଯୁକ୍ତଙ୍କୁ 14 ଦିନିଆ ନ୍ୟାୟିକ ରିମାଣ୍ଡରେ ପଠାଯାଇଛି। ଟଙ୍କା ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ହେବେ ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ, ଜୋର ଧରିଲା ଚର୍ଚ୍ଚା। କରନ୍କୁ ଝଟକା, ସୁଗ୍ ଆସିବାକୁ ମନା କଲେ 2 ଟଲିଉଡ୍ ଷ୍ଟାର। ଖରସ୍ରୋତା ନଦୀରୁ ଧରା ହେଲେ ଏକକାଳୀନ 6 ବଡ଼ ବଡ଼ ବିରଳ ମାଛ, ଗୋଟାକ 48 କେଜିରୁ ଉର୍ଦ୍ଧ୍ୱ ଓଜନ। ଇଂଲଣ୍ଡ ବିପକ୍ଷରେ ପନ୍ତଙ୍କ ଲଢ଼ୁଆ ଶତକ, ଜାଡେଜାଙ୍କ ଅର୍ଦ୍ଧଶତକ। ପୁରୀ ରଥଯାତ୍ରାରେ କେନ୍ଦ୍ର